इच्छाशक्ति आगरे फेल मारिछि परिस्थिति। दिने जेउकि थिले पियन, एबे सेठी आसिस्टेंट प्रोफेसर। समस्तंग पाइ पालटिछन्ति प्रेरणा। जेउकि इच्छाशक्ति अछि सेठी सबु परिस्थिति बि फेल मारिबो। एहि उक्तिटिकु सत कहिछन्ति जणे 42 वर्षीय व्यक्ति कमल किशोर मण्डल। ତାଙ୍କ ଘର ବିହାରର ଭାଗଲପୁର ସହରର ମୁଣ୍ଡି ଛକରେ ରହିଛି। ସେ ଯେଉଁ ବିଶ୍ୱବିଦ୍ୟାଳୟରେ ପ୍ରାୟ 20 ବର୍ଷ ହେଲା ପିଅନ ଓ ରାତ୍ରି ଯୋଗବଳି ଭାବେ କାମ କରୁଥିଲେ, ଆଜି ସେହି ସ୍ଥାନରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ନିଯୁକ୍ତି ପାଇଛନ୍ତି। ତାଙ୍କର କଠିନ ପରିଶ୍ରମ ଆଗରେ ହାର ମାନିଛି ପରିସ୍ଥିତି। ଦୀର୍ଘ ବର୍ଷର ଅନେକ ଘାତ ପ୍ରତିଘାତର ସମ୍ମୁଖୀନ ହୋଇ ଶେଷରେ ସେ ସଫଳତାର ସ୍ୱାଦ ଚାଖିଛନ୍ତି। ଏବେ କମଳଙ୍କ ସଫଳତା ଯାତ୍ରାର କାହାଣୀ ଅନେକଙ୍କୁ ପ୍ରେରଣା ଯୋଗାଇବା ଆରମ୍ଭ କରିଛି। 2003 ମସିହାରେ କମଳ ପ୍ରଥମେ ମୁଙ୍ଗେରସ୍ଥିତ ଆରଡ଼ି ଆଣ୍ଡ ଡିଜେ କଲେଜରେ ରାତ୍ରି ଯୋଗବଳି ଭାବରେ କାମ ଆରମ୍ଭ କରିଥିଲେ। ସେତେବେଳକୁ ତାଙ୍କୁ 23 ବର୍ଷ ବୟସ ହୋଇଥିଲା। ରାଜନୀତି ବିଜ୍ଞାନରେ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିସାରିଥିଲେ କମଳ, କିନ୍ତୁ ଆର୍ଥିକ ଅନଟନ ତାଙ୍କୁ ବାଧ୍ୟ କରିଥିଲା ଚାକିରି କରିବାକୁ। ତେବେ କାମ ଆରମ୍ଭ କରିବାର ମାସକ ପରେ କମଳକୁ ତିଲକ ମାଝି ଭାଗଲପୁର ବିଶ୍ୱବିଦ୍ୟାଳୟର ଆମ୍ବେଦକର ଚିନ୍ତାଧାରା ଓ ସାମାଜିକ କାର୍ଯ୍ୟ ବିଭାଗକୁ ବଦଳି କରାଯାଇଥିଲା। ଏହାପରେ 2008 ତାଙ୍କୁ ରାତ୍ରି ଜଗୁଆଳିରୁ ପ୍ରମୋସନ ମିଳି ପିଅନ ପଦରେ ନିଯୁକ୍ତି ଦିଆଯାଇଥିଲା। ଏହି ବଦଳି ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ବିଶ୍ୱବିଦ୍ୟାଳୟକୁ ପିଲାମାନେ ପଢ଼ିବାକୁ ଆସୁଥିବା ଦେଖି ସେ ମଧ୍ୟ ଶିକ୍ଷାଲାଭ କରିବାକୁ ଆଗ୍ରହ ଦେଖାଇଥିଲେ। ଏହାପରେ କାମ କରୁଥିବା ବିଭାଗ ନିକଟରେ ଏମ୍ଏ କରିବାକୁ ଅନୁମତି ମାଗିଥିଲେ। ଅନୁମତି ମିଳିବା ପରେ ରାତ୍ରି ଯୋଗୁଆଳି ସହ ସେ ପାଠପଢ଼ା ମଧ୍ୟ ଆରମ୍ଭ କରିଥିଲେ। 2009 ଏମ୍ଏ ସରିବା ପରେ ସେ ପିଏଚ୍ଡି କରିବାକୁ ଅନୁମତି ମାଗିଥିଲେ, କିନ୍ତୁ ବିଭାଗ 3 ବର୍ଷ ପରେ ଏଥିପାଇଁ ଅନୁମତି ଦେଇଥିଲା। 2012 ଅନୁମତି ମିଳିବା ପରେ ସେ 2013 ପିଏଚ୍ଡି ପାଇଁ ପଞ୍ଜୀକରଣ କରିଥିଲେ। 2017 ସେ ଥେସିସ୍ ଦାଖଲ କରିଥିଲେ। 2019 ତାଙ୍କୁ ପିଏଚ୍ଡି ଡିଗ୍ରୀରେ ଭୂଷିତ କରାଯାଇଥିଲା। ଏସବୁ ଭିତରେ ସେ ଏନ୍ଇଟିରେ କୃତକାର୍ଯ୍ୟ ହୋଇ ଶିକ୍ଷକତା ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ ଓ ଚାକିରି ପାଇଁ ଅପେକ୍ଷା କରି ରହିଥିଲେ। ତେବେ ଏହି ଅପେକ୍ଷାର ଅନ୍ତ 2020 ହୋଇଥିଲା। ବିହାର ରାଜ୍ୟ ବିଶ୍ୱବିଦ୍ୟାଳୟ ସେବା କମିଶନ 4 ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ବିଜ୍ଞାପନ ଦେଇଥିଲା। ଆବେଦନ ପରେ 12 ଆଶାୟୀଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯାଇଥିଲା ଏବଂ ଏହାର ରେଜଲ୍ଟ 2022 ମେ 19 ପ୍ରକାଶ ପାଇଥିଲା। ଇଣ୍ଟରଭ୍ୟୁ ପରେ କମଳଙ୍କୁ ଆମ୍ବେଦକର ଚିନ୍ତାଧାରା ଓ ସାମାଜିକ କାର୍ଯ୍ୟର ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଚୟନ କରାଯାଇଛି। ଦିନେ ସେ ଏହି ବିଭାଗରେ ପିଅନ ଭାବେ କାମ କରୁଥିଲେ, ଏବେ ସେ 65 ବର୍ଷ ବୟସ ଯାଇ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାମ କରିବେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା। ¡Gracias!